अच्छा से तो रोज भी देला चॉकलेट भी अच्छा टेडी भी देला अच्छा तते सତରେ ଲାଗୁଛି ଏସବୁ ଭଲ ପାଇବା ଏସବୁ ଛୋଟ ଛୁଆଙ୍କ କାମ ଭଲ ପାଇବା ସେଟା ନୁହଁ କି ବର୍ଷରେ ଗୋଟେ ସପ୍ତାହ ମନାଯିବ ମୋ ମତରେ ଭଲ ପାଇବାଟା ତ ବର୍ଷ ସାରା ମନେଇବା କଥା ନା ଭଲ ପାଇବା ହେଉଛି କେୟାର ରେସ୍ପେକ୍ଟ এইଗୁଡ଼ା ସବୁ ହେଉଛି ଅସଲି ଭଲ ପାଇବା ହଁ ଆଚ୍ଛା ଠିକ୍ ହଉ ଠିକ୍ ଅଛି ମୁଁ ରଖୁଛି ହଁ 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 ये ताको चॉकलेट भी देला से ताको टेडी भी देला से ताको रोज भी देला तो मते किछि देला समस्त समस्त को दउचनी तमे मते किछि दउना तमे भाई के मो जीवनटा बर्बाद हो गला